हेलो सांग माने एई वीडियो को देखुथिबा छोट आउ बड़ दर्शकों को आम तरफ गोटे जरूरी सूचना। यह केवल गोटे कहानी अटे। एथिरे देखा जाइथिबा किंबा कुहा जाइथिबा सबु भूत मंत्र तंत्र काल्पनिक अटे। वास्तव जीवन रे भूतंक अस्तित्व पुष्टि करबा मो उद्देश्य नुह। ए दृश्यमान गाँर ना होची कुनेर। समुद्र तटरे अवस्थित कुनेर रे सबु समुद्र रे माछ धरी ताको आखपाख गाँव रे बिक्री करी जीवन यापन करते। समुद्र बहुत दूर जम्बू द्वीप अच्छी। तार दक्षिण दिगरु केही भी यातायात करती कारण से ही रास्ता दे जाउथिबा नाविक हजि जाते। कौन से अदृश्य शक्ति नौका को घुड़े दिए। जो लोक मैंने भौरी विषय जानते से जम्बू द्वीपर दक्षिण पटक केबे भी जाती और जो मैंने जानी ना से माने से दिग जाए जाई भौरी रे पड़ जाए हजि जाते। कुनेर तटरे केबे केबे भंगा नौका भासी भासी आपे आपे कूलरे लगे। बोधे आ गोटे मरीगले रे छोटू जणा थिबनी सेथिफाई दक्षिण को जाइथिब। अरे बाप रे एते बड़ डंगा भांगी जाइछि। आश्चर्य कथा नुहे छोट टुकड़ा है कि माछर खाद्य हे जाइथिबा। ए डंगा तो आम गाँर नुहे लागुछि एटा पाखर नंदीपुर गाँर हबो। यह जानिकी कि नौका कूल को आसी जाइछि कुनेर गाँर ग्राम प्रधान नंदी गाँर ग्राम प्रधान को संदेश पठाते आउ से गाँव रे भी प्रचार करैले। शुणंतु भलसे शुणंतु जम्बू द्वीप को जाउथिबा सब डंगा माने गायब हे जाउछंती। सेथिपाई सेपटे किए जीवेनी। प्राहुसार प्राहुसार किए जानुछि से माने काहे की मरुछंती। ढिंढरा जोगु लोक माने कथा होउछंती कि दक्षिण दिगरे भूत अछि। हेले मोर कोन शिकार पई जिबार समय हे गलानी। सिद्धार्थ नौकार माछ धरिबा पई बाहरिला। सिद्धार्थ बहुत भल किंतु टिके गर्वी और अहंकारी। से गोटे अनाथ जहाँ को निज प्राणर भय नहीं। तो दिन सारा गाँव रे माछ धरू थाए आउ ताकू गाँ बजार रे बिक्री करी आउ जहाँ टंका मिलुथला सेथिरे मजा करी शांति रे बंचुथला। तार एई अहंकार नीति पई ता सहित शिकार करने को केही भी सांगरे जानतेनी। सबु बेले से एकुटिया ही शिकार करने को जाए। दिने सिद्धार्थ शिकार करने को गला आउ ताकू गोटे भी माछ मिलानी। खाली हाथ में से फेरिबा को चाहू नथिला। आज मु दक्षिण दिग को शिकार करबा पई जिबी जोठी किए जाउनी सेठी किए जाउनी ता माने सेपटे बहुत गुड़ा माछ थिबो। जेते इच्छा सेतिकी धरिबी। यह कही जम्बू द्वीपर दक्षिण दिगरे नौका बुले जायकि चाल भी पड़ेला। तार नौका आपे आपे ही आग को बढ़िला। एक डंगा को न चले कि भी आगु को जाउछि। यह चिंता करी देखिला तो नौका पछरे गोटे बड़ भौरी अछि और से बहुत शीघ्र शक्ति लगे निज चक्कू चलेला। किंतु भौरीर शक्ति सामना रे ता नौका गोटे इंच भी पछौ गलानी। आग को ही बढ़ुला। किछि मुहूर्त से बुड़ी गला। से पानी रे बुड़ुची आउ जोरे जोरे पहरुची। किंतु जेते चेष्टा कला परे भी से भौरी बंची पारु नथिला। से छटपट होउथिला निश्वास नहीं पारु नथिला। ताकू लागिला से मरिबाकू जाउची। पानी भौरी भितरु तळकू चली गला आ गोटे गुंफा रे जाई पड़ी गला। ताहा बिना पानी रो गोटे गुंफा थिला। आश्चर्यजनक समुद्रर गभीरतारे थिबा एमिति गुंफा जोंठी टिके भी पानी नाही निश्वास नहीं पारुथिला। चारिआडे देखिला बेलकू गुंफा अस्थि पंजर रे भर्ती होइथिला। एटा को जाएगा एते भयंकर। एटा कोन स्वप्न ना सत ना मु मरी कि नरक रे आसी जाइछि। नरक ही हबो नहेले समुद्र तले पानी रे गोटे चिन्ह भी नाही। मोर निश्वास भी चालुछि मु मरी कि नरक रे आसी जाइछि। से यह चिंता करी भीतर को जाउथिला। तेबे से गुंफारे गोटे अंधार रूम थिला आ दुईटी हाथ सिद्धार्थ को डाकुथिले। आस आस मो पाखक आस। बाप रे। सिद्धार्थ निदर उठिकी देखिला तो तार नौका टिके दूर रे पड़ीचे। उठिकी नौका को तटरे बांधी दे
ନୌକାରେ ପଡ଼ିଥିବା ଜାଲ ଆଉ ଫସେଇଥିବା ମାଛ କଣ୍ଟା କାନ୍ଧରେ ରଖି ଘର ପାଇଁ ବାହାରିଲା। ଆଶ୍ଚର୍ଯ୍ୟର କଥା, ମୁଁ ସମୁଦ୍ର କଣରେ ଶୋଇକି ସ୍ୱପ୍ନ ଦେଖିଲି, ନହେଲେ ମୋର ଭାଗ୍ୟ ଭଲ ଥିବ ମୁଁ ଭାସିକି ଏଇଠି ଆସିଲି। ଏହା ଚିନ୍ତା କରି ସେ ଘରକୁ ଚାଲିଗଲା। ବହୁତ ଅନ୍ଧାର ହେଇଗଲା। ସୀମା ପାର କରି ସମୁଦ୍ର ତଟରେ ପହଞ୍ଚି ଗୋଟିଏ ବ୍ୟକ୍ତି ଜଙ୍ଗଲ ରାସ୍ତା ଦେଇ ସାଇକେଲରେ ଯାଉଛି। ତାକୁ ଲାଗିଲା ଯେ କୌଣସି ଝିଅ କାନ୍ଦି କାନ୍ଦି ଦିନ ସାରା ତାକୁ ଡାକୁଛି। ଅଟକିକି ସେ ଆଡ଼କୁ ଗଲା ବେଳକୁ, ତମେ ଯାଉନି, ମୁଁ ତମର ହିଁ ଅପେକ୍ଷା କରିଥିଲି, ମୋତେ ଛାଡ଼ିକି କାହିଁକି ଚାଲି ଯାଇଥିଲ? ଆସ, ମୋତେ ତମ ସାଙ୍ଗରେ ନେଇଯାଅ, ଦୟାକରି ତମେ ଯାଅନି, ମୁଁ ତମର ହିଁ ଅପେକ୍ଷା କରିଥିଲି, ମୋତେ କାହିଁକି ଛାଡ଼ି ଚାଲି ଯାଇଥିଲ? ଆସ, ମୋତେ ନିଜ ସାଙ୍ଗରେ ନେଇଯାଅ, ନିଜ ସାଥିରେ ନେଇଯାଅ। ତାର ଚିତ୍କାର ଶୁଣି କାହାର ବା ମନ ତରଳି ନଥାନ୍ତା। କିଛି ଚିନ୍ତା ନ କରି ତା ପାଖକୁ ଯାଇ କାନ୍ଥରେ ହାତ ରଖିଲା। କିଏ ତମେ ଏଇଠି କ'ଣ କରୁଛ ଏ ସମୟରେ? ତା ବେକରେ କାମୁଡ଼ି ଦେଇ ତା ଶରୀରର ରକ୍ତ ସବୁ ପିଇଦେଲା। ସୀମା ପାଖରେ କଟା ମୁଣ୍ଡ, କେବଳ ଶରୀର ପଡ଼ିଛି, ରକ୍ତ ବୁନ୍ଦିଏ ବି ନାହିଁ। ମୃତ ଶରୀରକୁ ଦେଖି ଗାଁ ଲୋକ ଡରିଗଲେଣି। ଆଲୋ ଆଲୋ, ଇଏ କୌଣସି ଚୋର କାମ ଦେଖାଯାଉନି, ଲାଗୁଛି କୋଉ ଭୂତ ପ୍ରେତ ଆସି ୟାକୁ ଆକ୍ରମଣ କରିଛି। ହେ ଭଗବାନ, ଆଗରୁ ତ ଆମର ସମସ୍ୟା ସରୁନି, ପୁଣି ଆଉ ଗୋଟେ ସମସ୍ୟା। ଗ୍ରାମ ପ୍ରଧାନ ଗାଁରେ ବାଜା ବଜେଇ କହିଲେ, ସୀମାରେ ହେଇଥିବା ହତ୍ୟା ବିଷୟରେ ଯେତେ ସମୟ ଜଣା ପଡ଼ୁନାହିଁ, ଗାଁରେ ରାତି ସମୟରେ ସମସ୍ତେ ସତର୍କ ଥିବେ। ରାତି ହେଉଥିଲା। ସିଦ୍ଧାର୍ଥ ଆଇନା ସାମ୍ନାରେ ବସି ଗୁଣୁଗୁଣୁ ଗୀତ ଗାଉଥିଲା। ଯେପରିକି ଏହା ଏମିତି ଥିଲା, ଅମାବାସ୍ୟାର ଗୋଟେ ଦିନ ପୂର୍ବରୁ କାଳିଗିରି ପାହାଡ଼ରେ ଫୁଟୁଥିବା କଳା ପଦ୍ମ ଫୁଲ ସମୁଦ୍ରର ଉପର ଦେଇ ଯାଉଥିବା ଲୌକିକୁ ମାୟାବୀ ଭଉଁରୀ ଟାଣିବାକୁ ବହୁ ଚେଷ୍ଟା କଲା, କିନ୍ତୁ ନିଜ ଶକ୍ତିରୁ ମୁକ୍ତ ହୋଇ ପୁଣି ଥରେ ପବନରେ ଉଡ଼ିଗଲା ଲୌକି। ମୁଁ ଏତେ ଥରେ ରାସ୍ତାରୁ ଆସିଛି, କେବେ ବି ଏମିତି ହେଇନି, ଏଥର ଏମିତି କାହିଁକି ହଉଛି? ଏହା ଚିନ୍ତା କରି ଫୁଲ କାକିଙ୍କୁ ଦେଇ ଶୀଘ୍ର ଶୀଘ୍ରରେ ସମୁଦ୍ରର ସମସ୍ୟା ନ ଜାଣିକି ହିଁ ଚାଲିଗଲା। ତା ପରଦିନ ଅମାବାସ୍ୟା ରାତି। ପୁରା ଗାଁ ଥିଲା ସୁନସାନ। ସୀମା ପାରେ ଥିବା କନ୍ୟାଭୂତ ସମୁଦ୍ର କୂଳରେ ବସି ଜୋରେ ଜୋରେ କାନ୍ଦୁଛି। ତମେ ଯାଉନି, ମୁଁ ତମର ହିଁ ଅପେକ୍ଷା କରିଥିଲି, ମୋତେ ଛାଡ଼ିକି କାହିଁକି ଚାଲି ଯାଇଥିଲ? ଆସ, ମୋତେ ତମ ସାଙ୍ଗରେ ନେଇଯାଅ, ଦୟାକରି ତମେ ଯାଅନି, ମୁଁ ତମର ହିଁ ଅପେକ୍ଷା କରିଥିଲି, ମୋତେ କାହିଁକି ଛାଡ଼ି ଚାଲି ଯାଇଥିଲ? ଆସ, ମୋତେ ନିଜ ସାଙ୍ଗରେ ନେଇଯାଅ, ନିଜ ସାଥିରେ ନେଇଯାଅ। ଆଉ ତାର ଯାଦୁଇ କଥାର ଶିକାର ହୋଇଗଲା। ଗାଁରେ ସବୁ ଲୋକ ତା ଶରୀର ଦେଖୁଛନ୍ତି। ଏଇ ସବୁ କଥାର ପ୍ରଭାବ ନ ପକେଇକି ସିଦ୍ଧାର୍ଥ ଶିକାରକୁ ନ ଯାଇକି ବି ଟଙ୍କା ରୋଜଗାର କରୁଛି, ଘର ପାଇଁ ନୂଆ ନୂଆ ଜିନିଷ କିଣୁଛି, ଗୋଟେ ବଡ଼ ଘର ବି ତିଆରି କଲା। ସିଦ୍ଧାର୍ଥକୁ ଦେଖି ଗାଁର ସବୁ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହାର ବଢିଆରେ ରାମଦେବ କାମ କିଛି ନ କରିକି ଘର ତିଆରି କରିଦେଲାଣି। ସୁନା ଅଣ୍ଡା ଦେଇଥିବା କୌଣସି ମାଛ ଧରି ପକେଇଛି ରେ। ଦିନ ଏମିତି ହିଁ ବିତୁଛି। 2 ଦିନରେ ପୁଣି ଥରେ ଅମାବାସ୍ୟା ଆସିବ। ପ୍ରଭୁ ସାର୍, 2 ଦିନରେ ଅମାବାସ୍ୟା ଅଛି। ଅନ୍ଧାର ହେବା ପରେ କିଏ ବି ସୀମା ପାର କରିକି କୋଉଠି ଯିବେନି। ପ୍ରଭୁ ସାର୍। ସେପଟେ ମନ୍ତ୍ରବାଲିକା କି ଆବଶ୍ୟକୀୟ କଳା ପଦ୍ମ ଫୁଲ ଆଣିବାକୁ ପୁଣି ଥରେ ଲୋକିକୁ ପଠେଇଲେ। ଲୋକି, କାଲିର ବେତାଳ ପୂଜା ପାଇଁ ସକାଳୁ ଉଠି କନିଗିରି ପାହାଡ଼ିରୁ କଳା ପଦ୍ମ ଫୁଲ ନେଇ ଆସିବୁ। କଳା ପଦ୍ମ କଥା ଯେତେବେଳେ ଉଠିଲା, ଲୋକିକୁ ସମୁଦ୍ରର ସମସ୍ୟା ମନେ ପଡ଼ିଲା। ମା, ଆରଥରେ ଯେତେବେଳେ ମୁଁ ପଦ୍ମ ଫୁଲ ଆଣିବାକୁ ଯାଇଥିଲି, ସମୁଦ୍ରର କୋଉ ଶକ୍ତି ମୋତେ ଟାଣୁଥିଲା। ସେ ସେଇ ସବୁ କଥା କହିଲା ଯାହା ସେଇଦିନ ଘଟିଥିଲା। ସମୁଦ୍ରରେ ଅଶାନ୍ତ ହୋଇ ପରିବେଶ, ନିହାତି ଭାବେ କୌଣସି ଆତ୍ମା
ପୁଣି ଥରେ ଜାଗ୍ରତ ହୋଇଛି। ଲୋକି ବାମନ ଭୂତକୁ ନେଇକି ଯା, ଆଉ ଯଦି କିଛି ଅଜବ ସମସ୍ୟା ଲାଗିଲା ତେବେ ମୋତେ ଆସି ସବୁ କଥା କହିବୁ। ଲୋକି ତୁରନ୍ତ କନିଗିରି ପାହାଡ଼କୁ ଯାଇ ପୂଜା ପାଇଁ ଆବଶ୍ୟକୀୟ କଳା ପଦ୍ମ ନେଇ ଆସିଲା। ବାମନ ଭୂତକୁ ସାଙ୍ଗରେ ଧରି ସମୁଦ୍ର କୂଳରେ ସେ ବୁଲୁଥିଲା। ଅନ୍ଧାର ହେଲା। ଅମାବାସ୍ୟା ହେବା କାରଣରୁ ଗାଁ ପରିବେଶ ଶାନ୍ତ ପଡ଼ିଗଲା। କନ୍ୟା ଭୂତର ଶବ୍ଦ ଗାଁ ସାରା ଶୁଣାଯାଉଥିଲା। ଏହା ଶୁଣି ସେପଟରୁ ମହିଳାର କାନ୍ଦିବାର ଶବ୍ଦ ଆସୁଛି, ଚାଲ ଦେଖିବା। ଦୁଇ ଜଣ ସେଇ ଗାଁର ଅନ୍ତିମ ପ୍ରାନ୍ତରେ ଆସି ଠିଆ ହେଲେ। ତମେ ଆଉ ଯାଅନି, ମୁଁ ତମରି ଅପେକ୍ଷା କରିଥିଲି। ମୋତେ ଛାଡ଼ିକି କାହିଁକି ଚାଲି ଯାଇଥିଲ? ଆସ, ମୋତେ ତମ ସାଙ୍ଗରେ ନେଇଯାଅ। ଶୁଣ, ଯାଅନି, ମୁଁ ତମରି ହିଁ ଅପେକ୍ଷା କରିଥିଲି। ମୋତେ ଛାଡ଼ିକି କାହିଁ ଚାଲି ଯାଇଥିଲ? ଆସ, ମୋତେ ତମ ସାଙ୍ଗରେ ନେଇଯାଅ, ଆସ। ତାର ସେ ଶବ୍ଦକୁ ଶୁଣି ବାମନ ଭୂତ ବଶୀଭୂତ ହୋଇଗଲା। ମୋତେ ପ୍ରଥମ ଥର ଭେଣେଇ କହିକି ଡାକିବାର ତମେ କିଏ ରେ ଝିଅ? ଆସୁଛି। ତା ଜାଲରେ ସେ ଫସିବାକୁ ଯାଉଥିଲା। ତେବେ ଲୋକେ ବାମନ ଭୂତକୁ ନିଜ ଶକ୍ତିରେ ଅଟକାଇଲେ। ସେ ଉଡ଼ିଯିବା ପରେ ବାମନ ଭୂତ ସାଧାରଣ ରୂପକୁ ଆସିଗଲା। ବାପରେ, ମୁଁ ଭୂତ ହେଇକି ବି ତାହା ଯାଦୁରେ ଆସିଗଲି। ବାହା କରିବି ଭାବୁଥିଲି, ମାନେ ସାଧାରଣ ମଣିଷର କ'ଣ ହବ? ଆରେ ନାଟା, ଏ ତମଠୁ 3 ଗୁଣା ଲମ୍ବା, ତାକୁ ମଙ୍ଗଳସୂତ୍ର ପିନ୍ଧେଇଥାନ୍ତ କେମିତି? କ'ଣ ଛୋଟମାନଙ୍କର କ'ଣ ବାହା ହବନି? ସ୍ତ୍ରୀ ହେଲେ ହିଁ ହେଲା, ଉଡ଼ି ଉଡ଼ିକି ମଙ୍ଗଳସୂତ୍ର ବାନ୍ଧିଦେବି। ଛୋଟ ହେଲେ କମ୍ ଭାବିବନି। ଏହିଭଳି ଦୁଇ ଜଣ ଥଟ୍ଟାରେ କଥା ହେଇ ସବୁ କଥା ଯାଇ କହିଲେ ମନ୍ତ୍ରବାଲିକା ସାମ୍ନାରେ। ମା, ଟିକେ ପାଇଁ ବଞ୍ଚିଗଲା, ନହେଲେ ସେ ଭୂତକୁ ମୁଁ ମାରି ଦେଇଥାନ୍ତେ। ହଁ ହଁ, ମୁଁ ବି ଗୋଟେ ଛୋଟ ନାଟକ କରିଲି। ତାହାର ଯାଦୁରେ ଫସିବାର ନାଟକ କରିଲି, ହେଲେ ବି ପଳେଇଲା। ଭଲ ଗପ ତିଆରି କରୁଛ ନାଟା ଭୂତ। ଖୁନେଇର ଅମାବାସ୍ୟା ରାତିରେ କନ୍ୟା ଭୂତର ହାତରୁ ନିର୍ଦ୍ଦୋଷ ଲୋକମାନେ ମରିଯାଉଛନ୍ତି। ଏହା ଜାଣି ଅମାବାସ୍ୟା ରାତିରେ ମନ୍ତ୍ରବାଲି କାକି, ଲୋକି ଆଉ ବାମନ ଭୂତ କୁନ୍ନେର ପହଞ୍ଚିଲେ। ସୀମାରେ କନ୍ୟା ଭୂତକୁ ଖୋଜୁଛନ୍ତି। ତମେ ଯାଉନି, ମୁଁ ତମର ହିଁ ଅପେକ୍ଷା କରିଥିଲି। ମୋତେ ଛାଡ଼ିକି କାହିଁକି ଚାଲି ଯାଇଥିଲ? ଆସ, ମୋତେ ତମ ସାଙ୍ଗରେ ନେଇଯାଅ। ଦୟାକରି ତମେ ଯାଅନି, ମୁଁ ତମର ହିଁ ଅପେକ୍ଷା କରିଥିଲି। ମୋତେ କାହିଁକି ଛାଡ଼ି ଚାଲି ଯାଇଥିଲ? ଆସ, ମୋତେ ନିଜ ସାଙ୍ଗରେ ନେଇଯାଅ, ନିଜ ସାଥିରେ ନେଇଯାଅ। ତାର ଚିତ୍କାର ଶୁଣି 3 ଜଣ ସେଇ ଜାଗାକୁ ଗଲେ। ମନ୍ତ୍ରବାଲି କାକି ସାମ୍ନାରେ କିଛି ନ କରିବାରୁ ଭୂତ ସେଇ ଜାଗାରୁ ଚାଲିଗଲା। ଭୂତ ଛାଡ଼ିଲା ପରେ ତାହା ସିଦ୍ଧାର୍ଥରେ ବଦଳିଲା। କିଏ ତୁ? ଏ ଭୂତ ତୋ ଭିତରକୁ କେମିତି ଆସିଲା? କ'ଣ ଭୂତ? ମୋତେ ତ କିଛି ଜଣାନାହିଁ ମୁଁ କେମିତି ଆସିଲି। ସିଦ୍ଧାର୍ଥକୁ ଅଗ୍ନି ତନ୍ତ୍ରରେ ବସେଇ ଗାବ୍ରାଜାମାଞ୍ଜୁ ଗାବ୍ରାଜାମାଞ୍ଜୁ। ଏବେ ତୋ ମନ ଭିତରେ ଥିବା ସେ ଅଚେତନ ଆତ୍ମା ତୋ ବିଷୟରେ ସବୁ କହିବ। କହ, କ'ଣ ହେଇଥିଲା? ମୋ ନାଁ ହେଲା ସିଦ୍ଧାର୍ଥ। ମୋତେ ଗୋଟେ ଦିନ ମାଛ ନ ମିଳିଲା ତ ମୁଁ ଜାଣୁଥିଲି ସେଇଠି ଯିବା ନିଷେଧ। ଜମ୍ବୁଦ୍ୱୀପର ଦକ୍ଷିଣ ପଟରେ ମୁଁ ମାଛ ଧରିବାକୁ ଗଲି, ହେଲେ ମୋତେ ଡଙ୍ଗା ସହିତ ସମୁଦ୍ରରେ କିଏ ଟାଣିଦେଲା। ମୁଁ ତଳେ ଗୋଟେ ଗୁଫାରେ ପହଞ୍ଚିଗଲି। ସେଟା ଭୟଙ୍କର ଗୁଫା ଥିଲା। ଯେତେବେଳେ ମୁଁ ସେ ଗୁଫା ଭିତରକୁ ଗଲି, ସେଇଠି ଗୋଟେ ଅନ୍ଧାର ଘର ଥିଲା। କିଏ ମୋତେ ଗୋଟେ ଡାକୁଥିଲା। ପାଖରେ ଯାଇକି ଦେଖିଲି ତ କେବଳ ଆଖି ଦିଶୁଥିଲା। ମୋତେ ଭୋକ ଲାଗୁଛି, କିନ୍ତୁ ମୁଁ ଦିନ ସମୟରେ ଏହି ରାସ୍ତାକୁ ଅତିକ୍ରମ କରିପାରିବିନି। ଅନ୍ଧାର ହେବା ପରେ ହିଁ ମୁଁ ଏହି ସୀମା ପାର କରିପାରିବି। ଆସ୍ ଆସ୍, ଏମିତିରେ ବି ତୁ ଏ ଗୁମ୍ଫାରୁ ବାହାରିଲା ପରେ ପାଣିରେ ନିଶ୍ୱାସ ନେଇ ମରିଯିବୁ। ଏବେ ନହେଲେ ବି ଅନ୍ଧାର ହେବା ପରେ ତତେ ମୋ ଆହାର ହେବାକୁ ହିଁ ହବ। ମୁଁ ଭାବୁଥିଲି ଏ ଯାହା କହୁଛି ଏସବୁ ତ ସତ କଥା। ଏମିତିରେ ବି ପ୍ରାଣ ଯିବ ହିଁ। ମୁଁ ସାହସ ଦେଖିକି ଭିତରକୁ ଗଲି। ମୋର ସାହସ ପାଇଁ ଆକୁଚି ମୋର ପ୍ରଶଂସା କରିଲେ। ମୋତେ ଗୋଟେ ବାକ୍ସ ଉପହାରରେ ଦେଲେ। এই বাক্সରେ ଗହଣା ଅଛି। ସବୁ ଅମାବାସ୍ୟାରେ ସୁନା ଗହଣା ପିନ୍ଧି ସେଇ ମନ୍ତ୍ର ପଢ଼। ଓଜୁ ଅକୁଚି ଅବିକାଲି, ଓଜୁ ମାତିକଲ୍ଲି ଅବିଲାଲି। ଅବିକାଲି
ଉଜୋ ଗୋରା ମାତି ହଲ୍ଲି ଅବିକାଲି ୟୁଜୋ ତୋ ମୁହଁରୁ 12ଟି ସ୍ୱର୍ଣ୍ଣ ମୁଦ୍ରା ବାହାରିବ, ସେଥିରେ ସୁଖୀ ଜୀବନ ବଞ୍ଚ। ଆକୁଚିର ଦେଇଥିବା ବାକ୍ସ ଧରିକି ପାଣିରେ ଯେତେବେଳେ ଡେଇଁଲି ମୁଁ ଜ୍ଞାନ ହରେଇଲି। ଯେତେବେଳେ ଆଖି ଖୋଲିକି ଦେଖିଲି ମୁଁ ନିଜର ଡଙ୍ଗା ସହିତ କୋଣରେ ପଡ଼ିଥିଲି। ସେଦିନରୁ ପ୍ରତ୍ୟେକ ଅମାବାସ୍ୟା ଦିନରେ ସେ ବାକ୍ସକୁ ଖୋଲିକି ସେଥିରୁ ମଙ୍ଗଳସୂତ୍ର, ମାଂଟିକା, ନଥ ଆଉ କୁଣ୍ଡଳ ପିନ୍ଧିବା ପରେ ମୁଁ ଜ୍ଞାନ ହରାଉଥିଲି। ଜ୍ଞାନ ଫେରିବା ପରେ ଆଖି ଖୋଲିକି ଦେଖିଲେ ମୋର ମୁହଁ ପାଖରେ 12ଟା ସୁନା ମୁଦ୍ରା ରହୁଥିଲା। ସେଥିରେ ମୁଁ ଧନୀ ହେଇଗଲି କାକି। ମୂର୍ଖ, ତୋରି ସାହାଯ୍ୟରେ ସେ କନ୍ୟା ଭୂତ ବାହାରକୁ ଆସି ଦୋଷ ଲୋକ ଗୁଡ଼ାଙ୍କୁ ମାରୁଛି। ଚାଲ ତୋ ଘରକୁ ଚାଲ। ଏପରି କହି ବାକ୍ସ ଖୋଲିକି ଦେଖିଲା ତ ଭିତରୁ ଗୋଟିଏ ହାତ ବାହାରିଲା। ତାର ଆଖି ଥିଲା। କାକି ତୁରନ୍ତ ବାକ୍ସ ବନ୍ଦ କରିଦେଲେ ଆଉ ଲୋକି ସହିତ ସମୁଦ୍ରର ସେ ଭଉଁରୀ ପାଖକୁ ଗଲେ। Gabrajamanju Gabrajamanju ମନ୍ତ୍ର ପଢ଼ି ସେ ମନ୍ତ୍ର ବାଡ଼ିକୁ ସେ ଭଉଁରୀ ଭିତରକୁ ଫୋପାଡ଼ି ଦେଲେ। ମନ୍ତ୍ର ବାଡ଼ି ତଳକୁ ଯାଇ ଭୂତକୁ ବନ୍ଦୀ କରିଦେଲା। ତେବେ କାକି ପାଖରେ ଥିବା ସେ ବାକ୍ସରୁ ଭୂତ କହିଲା, ଛାଡ଼ିଦିଅ, ମୋ ମାଆକୁ ଛାଡ଼ିଦିଅ। ମୋ ମା ମୋ ବାହାଘର ଦୂରର ଗୋଟେ ଜିଜା ସହିତ ବାହାଘର ପ୍ରସ୍ତାବ ପକେଇଲା। ମୋତେ ଶାଶୁଘରକୁ ପଠାଇବା ପାଇଁ ସୁନାର ଗହଣା ତିଆରି କରାଇଲା। ନୌକାରେ ଯାଉଥିଲୁ, କିନ୍ତୁ ହଠାତ୍ ଚୋର ଡକାୟତ ଆସିଲେ ଆଉ ଆମରି ଡଙ୍ଗାରେ କଣା କରି ଆମ ପାଖରେ ଥିବା ସେ ପୁଟୁଳାକୁ ମୋ ଜିଜାଙ୍କୁ ଜବରଦସ୍ତ ଉଠେଇ ନେଇ ଗଲେ। ଯଦି ଆମର ପଛରେ ଆସିଲୁ ତମକୁ କାଟିକି ପକେଇଦେବା। ଜିଜା ଚାହୁଁନି, ମୁଁ ତମ ଅପେକ୍ଷା କରିଛି। ତମେ ମୋତେ ଛାଡ଼ି କାହିଁ ଚାଲିଗଲ? ମୋତେ ସାଙ୍ଗରେ ନେଇଯାଅ। ତମେ ଯାଅନି, ମୁଁ ତମକୁ ଅପେକ୍ଷା କରିଛି। ତମେ ମୋତେ ଛାଡ଼ିକି କାହିଁକି ଯାଉଛ? ଆସିକି ମୋତେ ସାଙ୍ଗରେ ନେଇଯାଅ। ତୁ କାନ୍ନି କାବେରୀ, ତୁ ଜାଣିନୁ ତୁ ଗୋଟେ ତାନ୍ତ୍ରିକାର ଝିଅ। ଏପରି କହି ତନ୍ତ୍ର ପଢ଼ିବା ଆରମ୍ଭ କଲା, କିନ୍ତୁ ମନ୍ତ୍ର ଅଧା ପଢ଼ିବା ପରେ ସମୁଦ୍ର ପାଣିରେ ତାହା କାମ କଲାନି। ଆମେ ଦି ଜଣ ନୌକା ସହିତ ହିଁ ବୁଡ଼ିଗଲୁ। ଠିକ୍ ମୋର କହିବା ସମୟରେ ଡାକୁ ପରି ଆସିଗଲ। ଶାବାସ୍। ଏପରି କହି ସବୁ ପୁଟୁଳି ଖୋଲିକି ଦେଖିଲେ। ଆରେ ଅସଳ ସୁନା ଛାଡ଼ିକି ତମେ ସବୁ କଣ ନେଇକି ଆସିଲ? ଆରେ ଗଧ ପଛକୁ ଚାଲ। ଏତିକି କହି ସେମାନେ ଫେରିଲେ, ହେଲେ ଆମେ ମରି ସାରିଥିଲୁ। ମୋ ମା ଯିଏ ମନ୍ତ୍ର ଶକ୍ତି ଜାଣିଥିଲା, ପାଣି ଭିତରୁ ତା ଆତ୍ମାକୁ କାଢ଼ି ସେ ପହଁରୁଥିଲା। ନୌକାରେ ଛାଡ଼ି ଦେଇଥିବା ଜାଗାରେ ବହୁତ ସୁନା ଥିଲା। ଓହ, ଏତେ ବର୍ଷରୁ ଜାଲ ପକେଇକି ତାନ୍ତ୍ରିକାର ଝିଅ ହେବା ପରେ ବି ସେ ମୂଲ୍ୟବାନ ହୀରାର ହାର ପାଇଁ ମୁଁ ତାହା ସହିତ ବାହା ହେଲି। ଅସଳ ସୁନା ବାକ୍ସ ଛାଡ଼ିକି ଗଧମାନେ ତମେ କଣ ନେଇକି ଆସିଲ? ମୋ ମା ଯିଏ ଭୂତ ହୋଇ ସବୁ ଜିନିଷ ଦେଖୁଥିଲା, ସେ ମୋ ସ୍ୱାମୀର ଅସଲ ରୂପ ବି ଦେଖିଦେଲା। ମୋତେ ପୁଣି ଥରେ ଜୀବନ ଦାନ ଦେବା ପାଇଁ ଅକୁଚି ଶକ୍ତିରେ ଗୋଟିଏ ଗୁମ୍ଫା ନିର୍ମାଣ କଲା। ଗୋଟିଏ ଗୁମ୍ଫା ଯେଉଁଠି ପାଣି ନଥିଲା। ଶୂଦ୍ରକୁ ପୂଜା କରି ଅକୁଚିକୁ ମନ୍ତ୍ର ପଢ଼ି 29 ବର୍ଷ ଯାଏ 39ଟି ଲୋକଙ୍କର ବଳି ଦେଇ ମୋତେ ଜୀବନ୍ତ କରିବାକୁ ଚେଷ୍ଟା କଲା। ସେଥିପାଇଁ ଏହି ରାସ୍ତା ଦେଇ ଯାଉଥିବା ସବୁ ଲୋକଙ୍କୁ ସେ ଏ ଭଉଣୀ ଜାଣି ପକେଇକି ବୁଢ଼େଇକି ତା ବଳିଦାନ ଦେଇଦିଏ। କିଛି ସମୟ ହେଲା କେହି ନ ଆସୁଥିବାରୁ ମୁଁ ଯେଉଁ ସୁନା ବାକ୍ସରେ ଥିଲି ତାକୁ ସିଦ୍ଧାର୍ଥକୁ ଦେଇଦେଲେ। ଅଜଣା ହୋଇ ମୁଁ ତା ଭିତରେ ପ୍ରବେଶ କଲି। ତା ସାହାଯ୍ୟରେ ଆମେ ଆହୁରି 4 ଜଣଙ୍କୁ ବଳି ଦେଇଦେଲୁ। ଆଉ ଯଦି ତମେ ମୋତେ ଜୀବନ୍ତ କରିବ, ତେବେ ହିଁ ଯାଇ ମୋ ମାର ଆତ୍ମାକୁ ଶାନ୍ତି ମିଳିଯିବ। ସେଥିପାଇଁ ମୋତେ ଛାଡ଼ିଦିଅ। ବୋହୁ ଜୋଇ ଉନ୍ନେର ଗାଁର ପ୍ରଧାନ ଗୋପୀନାଥ। କାକି ବାମନ ଭୂତ ସାହାଯ୍ୟରେ ଗ୍ରାମ ପ୍ରଧାନ ଗୋପୀନାଥ ପାଖକୁ ଯାଇ ଯାହା ହେଲା ସବୁ କହିଲା। ସେ 2 ଭୂତକୁ ନଷ୍ଟ କରିବା ମୋ ହାତର କାମ ନୁହେଁ। ସେ ଅକୁଚି ଶକ୍ତିର ପ୍ରାପ୍ତ। ନିଜ ଭୁଲକୁ ନିଜେ ସୁଧାରିବ ଯାଅ। ମୁଁ ପଇସା ଲୋଭରେ ଏସବୁ କରିଥିଲି କାକି।
ସେଦିନ କରିଥିବା ଜିନିଷର ମୋର ପଶ୍ଚାତାପ ଅଛି। ପ୍ରାୟଶ୍ଚିତ୍ତ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ କାକି? ତା ଆତ୍ମାକୁ ଶାନ୍ତ କରାଇବାକୁ ହେଲେ ତା ଝିଅର ଜୀବନ ଦାନ ଦେବାକୁ ପଡ଼ିବ। ତାହେଲେ ଆହୁରି ଲୋକଙ୍କର ବଳି ଦେବାକୁ ହେବ। କିନ୍ତୁ ଯଦି ଯିଏ ପ୍ରଥମ ସ୍ତ୍ରୀ ତମେ ଯାହାକୁ ବିବାହ କରି ଆଣିଥିଲ, ଯଦି ତାକୁ ଜୀବନ୍ତ କଲି ତେବେ ତମେ ଧରା ପଡ଼ିଯିବ ଯୋଉ ପାପଟା କରିକି ଆସିଛ। ଗାଁ ଲୋକ ଜାଣିଲେ ତମ ପରିବାରକୁ ଯାଇକି ଘୃଣା କରିବେ। ନାହିଁ ନାହିଁ କାକି, ଏମିତି ହେବାକୁ ଦେବେନି। ମୁଁ ଆଉ ବଞ୍ଚି ପାରିବିନି। ତ ମୃତ୍ୟୁରେ ହିଁ କେବଳ 2 ଜଣଙ୍କର ଆତ୍ମାକୁ ଶାନ୍ତି ମିଳିପାରିବ। ଗ୍ରାମ ପ୍ରଧାନକୁ ବୁଝେଇ ଗାଁରୁ ସମସ୍ତଙ୍କଠୁ ଲୁଚେଇ ଗୋପୀନାଥକୁ ସେ ଭଉଁରୀ ପାଖକୁ ନିଆଗଲା। କନ୍ୟାର ବାକ୍ସକୁ ଖୋଲିଲେ ମନ୍ତ୍ରବାଲି କାକି। ମୋତେ କ୍ଷମା କରିଦେବ କାବେରୀ। ତମର ପ୍ରେମଠୁ ବେଶୀ ସୁନା ଲୋଭ ଯୋଗୁଁ ତମକୁ ଧୋକା ଦେଇକି ତମର ମୃତ୍ୟୁର କାରଣ ହେଲି। ମୁଁ ତମକୁ ମାରି ପକାଇଲି ଯିଏ ମୋତେ ଏତେ ଭଲ ପାଉଥିଲା। ମୃତ୍ୟୁ ହିଁ ମୋର ଶାସ୍ତି ହବ। ଏମିତି ହିଁ ଭଉଁରୀକୁ ସେ ଦୌଡ଼ କରିଲା। ଯେମିତି ଗ୍ରାମ ପ୍ରଧାନର ନିଶ୍ୱାସ ଅଟକିଗଲା। ସମୁଦ୍ର ତଳ ସେ ଗୁମ୍ଫାର ସେ ପଙ୍ଖା ଚାଲିବା ବନ୍ଦ ହେଇଗଲା। ସେଇ ଗୁପ୍ତ ଗୁମ୍ଫା ପାଣି ଭିତରେ ହିଁ ନଷ୍ଟ ହେଇଗଲା। ଗ୍ରାମ ପ୍ରଧାନ ମା ଆଉ ଝିଅ ରୂପୀ ଆତ୍ମାର ବଦଳରେ ପାଣିରୁ ବାହାରକୁ ବାହାରିଲେ ଆଉ କାକିକୁ ଧନ୍ୟବାଦ ଦେବା ପରେ ଆକାଶରେ ବିଲୀନ ହୋଇଗଲେ। ଏପରି କୌଣସି ଦିଗ ନଥିଲା ଯେଉଁଠି ଗାଁ ଲୋକ ଗ୍ରାମ ପ୍ରଧାନ ହଜିବା ପରେ ତାକୁ ଖୋଜି ନାହାନ୍ତି। ଗ୍ରାମ ପ୍ରଧାନ ହଜିଯିବା ଗାଁ ଲୋକଙ୍କ ପାଇଁ ଗୋଟେ ରହସ୍ୟମୟୀ କାହାଣୀ ସାଜିଯାଇଛି। ତମେ ମତେ ଛାଡ଼ିକି ଯାଅନି। କୁଆଡ଼େ ଚାଲିଗଲ? ଫେରି ଆସ, ମୁଁ ତମ ସହିତ ଯିବି। ଆସ, ମତେ ତମ ସାଥିରେ ନେଇ ଚାଲ। ଆସ, ମତେ ନିଜ ସାଙ୍ଗରେ ନେଇ ଚାଲ। ବାକ୍ସକୁ ଯେମିତି ହିଁ ଆଣିବାକୁ ପଡ଼ିବ।